ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟିପ୍ସ ଆର୍ଯ୍ୟଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ରେସିପିର ପ୍ରଣାଳୀ। ରେସିପିଟି ହେଉଛି ଦହି ପୋଟଳ। ଆସନ୍ତୁ, ଦହି ପୋଟଳ ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ପ୍ରଥମେ ତାହା ଜାଣିନେବା। ପ୍ରଥମେ 8ଟା ନରମ ପୋଟଳ, ଗୋଟିଏ ପିଆଜ, ଖଣ୍ଡେ ଅଦା, 6ଟା ଲାଲ ଲଙ୍କା, 1 ଚା ଚାମଚ ଜିରା, 1ଟା ତେଜପତ୍ର, 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, 1 କପ୍ ଦହି, 1 ଚା ଚାମଚ ଚିନି, ଅଧ କପ୍ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଜାଣିବା ତା'ର ପ୍ରଣାଳୀ ବିଷୟରେ। ପୋଟଳ ଚୋପାକୁ ଛୁରୀରେ ଆଞ୍ଚୁଡ଼ି ନେଇ ମାଛ କାଟିଲା ପରି କାଟି ନିଅ। ତେର୍ଛା ଭାବରେ କାଟିଲେ ଭଲ ହେବ। କେବଳ ଉପର କାତି ପରି କଟା ହେବ, କିନ୍ତୁ ପୋଟଳଟା ଗୋଟା ଥିବ। ତେଲ ଗରମ କରି ଏହି ପୋଟଳକୁ ଭଲ ଭାବରେ ଲାଲ କରି ଛାଣି ନିଅ। ପିଆଜ, ଅଦା, ଲଙ୍କା ଓ ଜିରାକୁ ଭଲ ଭାବରେ ବାଟି ନିଅ। ତେଲରେ ତେଜପତ୍ର ପକାଇ ବଟା ମସଲା, ଦହି ଓ ଚିନି ଦେଇ କଷ। ମସଲା ଭଲ ଭାବରେ ଭାଜି ହୋଇଗଲେ ସେଥିରେ ପୋଟଳ ଓ ଅଧ କପ୍ ପାଣି ଦେଇ ଫୁଟାଅ। 5 ମିନିଟ୍ ପରେ ଗରମ ମସଲା ବଟା ଦେଇ ଓହ୍ଲାଇ ଦିଅ।